କାଳବୈଶାଖୀର ତାଣ୍ଡବରେ ଉଡ଼ିଗଲା ଟିଣ ଛପର ଘର। ମୋହନା ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବର୍ଷା ପ୍ରଭାବରେ ବହୁ ଲୋକଙ୍କର ଘର ସହିତ ଆବଶ୍ୟକ ସାମଗ୍ରୀ ନଷ୍ଟ ହୋଇଛି। ରବିବାର ମଧ୍ୟାହ୍ନ ପ୍ରାୟ 2ଟା ସମୟରେ କାଳବୈଶାଖୀ ଆସିବା ସହିତ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ସ୍ଥାନୀୟ ବ୍ଲକ ଅନ୍ତର୍ଗତ ଖାରିଗୁଡ଼ା ପଞ୍ଚାୟତ ଅଧୀନ ନଳାଘାଟ ଗାଁର ଗୋପବନ୍ଧୁ ବିଶୋଇ, ବବିତା ରଥ ଓ ସୁଦର୍ଶନ ସାହୁଙ୍କର ଟିଣ ଛପର ଘର କାଳବୈଶାଖୀର ପ୍ରଭାବରେ ଉଡ଼ିଯାଇଛି। ଘରେ ରଖାଯାଇଥିବା ଚାଉଳ, ଧାନ ସମେତ ଆବଶ୍ୟକୀୟ ଆସବାବପତ୍ର ବର୍ଷା ପାଣିରେ ନଷ୍ଟ ହୋଇଯାଇଛି। କାଳବୈଶାଖୀ ପ୍ରଭାବରେ ସମସ୍ତ ପରିବାରଗୁଡ଼ିକର ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ଘଟିଛି। ସେହିପରି ବିରିକୋଟ ପଞ୍ଚାୟତ ଅଧୀନ ଆଶ୍ରୟପୁର ଗାଁର ଇସ୍ରାଏଲ ରହିତ ଏବଂ ଲମ୍ବା ସବରଙ୍କର ଟିଣ ଛପର ଘର କାଳବୈଶାଖୀ ତାଣ୍ଡବରେ ଉଡ଼ିଯାଇଥିବା ସହିତ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ବିରିକୋଟ ରାଜସ୍ୱ ନିରୀକ୍ଷକ ୟୁ ସୁଧାକର ରାଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ ଭେଟି ପଲିଥିନ୍ ବଣ୍ଟନ କରିଛନ୍ତି। କ୍ଷତିଗ୍ରସ୍ତ ସମସ୍ତ ପରିବାର ଗରିବ ଶ୍ରେଣୀୟ ବ୍ୟକ୍ତି ହୋଇଥିବାରୁ ପ୍ରଶାସନ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।